ଏଇ 6-7 ମାସ ତଳେ ମୁଁ ବି ଥାନାରେ ଏଫଆଇଆର ଦେଇଥିଲି। ଫେର ଚୋରି ହେଇଥିଲା। ଏବେ ହାଇମାକ୍ସ ଲାଇଟ୍ ଲାଗିଛି ଥାନା ଚେକପୋଷ୍ଟ ସାମ୍ନା। ବର୍ତ୍ତମାନ ମୁଁ କାଲି ଦୋକାନ ବନ୍ଦ କରି ଯାଇଥିଲି, ମୋର ବାକ୍ସରେ 10,000ରୁ 12,000 କେତେ ଟଙ୍କା ନୋଟ୍ ହେଇକି ଥିଲା। ତେଣୁକରି ରାତିରେ ଯାଇ ବନ୍ଦ କରି ସକାଳେ ଆସି ଦେଖିଲା ଆସକୁ ସେଇ ସେମ୍ ଜାଗାରେ ଆଜବେଷ୍ଟ ଭାଙ୍ଗି ଦୋକାନ ଭିତରେ ବସି କାଗଜପତ୍ର କୁଆଡ଼େ ଫୋପାଡ଼ିଛି, ଆଉ ପୁଳେ ଔଷଧ ପତ୍ର କୁଆଡ଼େ ଯାଇଛି। ଆଉ ମୋର ଚୋରି ହେଇଛି। ମୋ ପାଖ ଦୋକାନରୁ ବି ସେଇ ଟାଇପ୍ରେ ଚୋରି ହେଇଛି। ଆମ 2 ଜଣ ଦୋକାନରୁ ବାରମ୍ବାର ଥାନା ଛକ ଉପରେ ଦୋକାନ ଚୋରି ହେଉଛି। ଆଉ ଥାନା ଚେକପୋଷ୍ଟ ସାମ୍ନାରେ ବି ଚୋରି ହେଉଛି। ଆଉ କାଲି ରାତିରେ 6 ମାସ ତଳେ ଚୋରି ହେଇଥିଲା, ଆମେ ଏଫଆଇଆର ଏକା ଦେଇଥିଲୁ। ଫେର କାଲି ରାତିରେ ସେମ୍ ଟାଇପ୍ର ଆଜବେଷ୍ଟ ଭାଙ୍ଗି ଭିତରେ ପଶିକିରି ଆଉ ପଇସା ପତ୍ର କାଗଜପତ୍ର ସବୁ ନେଇଯାଇଛନ୍ତି। ଟଙ୍କା 10-12 ହଜାର ଟଙ୍କା ଭଳିଆ ମୋ ପାଖରେ ଥିଲା, ରେଜା ଲୋଟ ମିଶିକିରି ସବୁ ନେଇଯାଇଛନ୍ତି। ପୋଲିସ ପୋଷ୍ଟ ସାମ୍ନାରେ ହାଇଲାଇଟ୍ ଲାଗିକିରି ବି ଏତକ ହେଉଛି। ପୋଲିସ ପୋଷ୍ଟ ସାମ୍ନାରେ ଆମେ ଦୋକାନ ବନ୍ଦ କରିକି ଯାଇଛୁ। 11ଟା 11:30 ରାତିରେ ଦୋକାନ ବନ୍ଦ କରିକି ଯାଇଛୁ। ସକାଳୁ ଆସି 7ଟା ବେଳକୁ ଦେଖିଲା ବେଳକୁ ଦୋକାନ ପୁରା ଚୋରି ହେଇଯାଇଛି। କିଛି ନାହିଁ ଦୋକାନରେ, ସେମିତି ପଇସା ପତ୍ର ସବୁ ଲୁଟି ଦେଇଛନ୍ତି।